ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶୁଭମ୍ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ତ ପିଲାମାନେ ଆଜି ଆମେ ଦେଖିବା ନବମ ଶ୍ରେଣୀ ସାହିତ୍ୟ ବୈରୋଗ ଗଳ୍ପ ବୁଢ଼ା ଶଙ୍ଖାରୀ କ'ଣ ଦେଖିପାରେ ବୁଢ଼ା ଶଙ୍ଖାରୀ ଏହି ଭିଡ଼ିଓରେ ଏଇ ବୁଢ଼ା ଶଙ୍ଖାରୀ ଗଳ୍ପର ସମସ୍ତ ପ୍ରଶ୍ନୋତ୍ତରଟିକୁ ଆମେ ଆଲୋଚନା କରିବା ତେଣୁ ପିଲାମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିପାରନ୍ତୁ ତାହେଲେ ଆପଣମାନେ ବୁଝିପାରିବେ ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ କ'ଣ ଦେଲା ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା ଯେଉଁ ବୁଢ଼ାଟି ଶଙ୍ଖା ବିକୁଥିଲା ତାର ଶାରୀରିକ ଅବସ୍ଥା କିପରି ସେ ଦେଖିବାକୁ କିପରି ଥିଲା ବୟସାଧିକ୍ୟ ହେତୁ ଶଙ୍ଖାରୀ ବୁଢ଼ାର ଦାନ୍ତ ସବୁ ପଡ଼ିଯାଇଥିଲା ମୁଣ୍ଡ ବାଳ ତ ଦୂରରେ ଥାଉ ଛାତି ବାଳ ମଧ୍ୟ ପାଚି ଧୋବ ଫରଫର ଦୋଷୁଥିଲା ତ କିପରି ଥିଲା ରେ ବୟସାଧିକ୍ୟ ବୟସାଧିକ୍ୟ ମାନେ କ'ଣରେ ବୁଢ଼ାଟିକୁ ବୟସ ଅଧିକ ହୋଇଯାଇଥିଲା ହେତୁ ଶଙ୍ଖାରୀ ବୁଢ଼ାର ଦାନ୍ତ ସବୁ ପଡ଼ିଯାଇଥିଲା ଯେହେତୁ ଅଧିକ ବୟସ ହେଲାଣି ବୁଢ଼ା ହେଲାଣି ତେଣୁ କ'ଣ ଦାନ୍ତ ସବୁ ଝଡ଼ିଯାଇଥିଲା ମୁଣ୍ଡ ବାଳ ତ ଦୂରରେ ଥାଉ ଛାତି ବାଳ ମଧ୍ୟ ପାଚି ଧୋପ ସରସର ଦିଶୁଥିଲା ଉଦଉଦିଆ ଖରା ବାଳଟାରେ ସେ ଟୋକେଇଟିଏ ଧରି ବେପାର କରିବାକୁ ଗାଁ ଦାଣ୍ଡରେ ଚାଲୁଥିବାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ସରସର ହେଉଥିଲା ଓ ତା'ର ଅଷ୍ଟାଙ୍ଗ ଶରୀର ଝାଳ ସରସ ରହି ଝାଳ ସବୁ ଗୋଡ଼ ବାଟେ ବହିଯାଉଥିଲା ତ କ'ଣ ଥିଲା ରେ ବୁଢ଼ାଟି ଯେହେତୁ ବହୁତ ବୁଢ଼ା ହୋଇଯାଇଥିଲା ବୟସ ହେଇଯାଇଥିଲା ତେଣୁ କ'ଣ ଖରାବେଳଟାରେ ସେ ଚାଲି ଚାଲି ମୁଣ୍ଡରେ ଟୋକେଇ ଧରି ଗାଁ ଦାଣ୍ଡରେ ବୁଲି ବୁଲି ବେପାର କରୁଥିଲା ତ ସବୁ କ'ଣ ଖରାଦିନେ ପିଲାମାନେ ଅଧିକ ଝାଳ ବାହାରେ ତେଣୁ ବୁଢ଼ାଟି ଦେହରୁ ମଧ୍ୟ ଝାଳ ବାହାରି ପୁରା ଆଣ୍ଠୁ ପର୍ଯ୍ୟନ୍ତ ଝାଳ ବାହାରୁଥିଲା ଏବଂ ଧୂଳି ମଧ୍ୟ ଜମିଯାଇଥିଲା ଏବଂ ତା'ର ସବୁ ଶରୀରରେ ଝାଳ ସରସ ରହି ଝାଳ ସବୁ ଗୋଡ଼ ବାଟେ ବହିଯାଉଥିଲା নেক্স কন বুড়া হা বিশ্রাম নেওয়া ঘরটি কিপর লা বুড়া হালিয় হয়ে যে বিশ্রাম নেওয়া আগে বসেছিল সেই ঘরটি দেখে বুড়া হালিয়া হয়ে গাঁ দাণ্ডের ঘরে বিশ্রাম নেই লা সেই ঘরের পিডাটি পকা লা পিডাটি পকা লা মানে কোণরে পিলাটি মজবুত লা

ଆଉ କ'ଣ ଥିଲା ସଦର ଦରଜା ପାରି ହେଲେ ସେ ଘରର ଭିତର ବାରଣ୍ଡା ମଧ୍ୟ ପକ୍କା ଥିଲା ତାର ସାମ୍ନାରେ ଚୌପାଡ଼ି ଥିଲା ତ କ'ଣ ଥିଲା ସଦର ଦରଜା ପାରି ହେଲେ ସଦର ଦରଜା ମାନେ କ'ଣ ପିଲାମାନେ ମୁଖ୍ୟ କବାଟ ମୁଖ୍ୟ ଦରଜା ଘରର ଫାଷ୍ଟ କବାଟ ଯଦି ଆମେ ପାରି ହେବା ତାହେଲେ ଘର ଭିତର ଯେଉଁ ଘର ଭିତରେ ପ୍ରଥମେ ଆମେ ପ୍ରବେଶ କରିବା ସେଇ ଚଟାଣଟି ମଧ୍ୟ କ'ଣ ଥିଲା ପିଲାମାନେ ସିମେଣ୍ଟରେ ତିଆରି ହୋଇ ମଜବୁତ ହୋଇକି ରହିଥିଲା ଏଇ ଟାଇପରେ ସେହି ଘରଟିର ଅବସ୍ଥା ଥିଲା ନେକ୍ସଟ କ'ଣ ହେଲା ବୋଉଟିର ଗଢ଼ଣ କିପରି ଥିଲା ବୋଉଟିର ଗଢ଼ଣ କିପରି ଥିଲା ଅର୍ଥ କ'ଣ ପିଲାମାନେ ବୋଉଟି ଦେଖିବାକୁ କିପରି ଥିଲା କିପରି ଥିଲା ବୋଉଟିର ଗଢ଼ଣ ଗୋଟିଏ ଚାଉଳରେ ଗଡ଼ା ଥିଲା ଗୋଟିଏ ଚାଉଳରେ ଗଡ଼ା ଅର୍ଥ କ'ଣ ପିଲାମାନେ ଅତି ସୁନ୍ଦର ଅତି ସୁନ୍ଦର ଥିଲା ମୁହଁଟି ଚକି କାଟିଦେଲା ପରି ସୁଢ଼ଳ ଗୋଲ ଓ ଚମ୍ପା ଫୁଲ ପରି ଗୋରା ତା ଦେହର ରଙ୍ଗ କଞ୍ଚା ସୁନା ପରି ଗୋରା ସୁନ୍ଦର ଗୋରା ତକତକ ନିଖୁଣ ହାତରେ ସୁନ୍ଦର ଗୋଲ ଗୋଲ୍ ଚମ୍ପାକଡ଼ି ପରି ଆଙ୍ଗୁଳି ସତେହ ବା କେହି କାରିଗର ଠାକୁର ତାକୁ ଗଢ଼ିଛି ତ ବହୁତ ଦେଖିବାକୁ କ'ଣ ରବିଲା ମାନେ ବହୁତ ସୁନ୍ଦର ଥିଲା ତା ଦେହର ରଙ୍ଗ କଞ୍ଚା ସୁନା ପରି ଥିଲା ଏବଂ ଆଉ କ'ଣ ଥିଲା ତାର ହାତର ଯେଉଁ ସୁନ୍ଦର ସୁନ୍ଦର ହାତରେ ଗୋଲ ଗୋଲ ଚମ୍ପାକଡ଼ି ପରି ଆଙ୍ଗୁଳି ମଧ୍ୟ ଥିଲା ତ ଏଠାରେ କ'ଣ ଗାଳ୍ପିକ ବର୍ଣ୍ଣନା କରିଛନ୍ତି ଯେ କ'ଣ କ'ଣ କହିଛନ୍ତି ବୁଢ଼ାଟି କହିଛି କ'ଣ ସତ୍ୟ ବା କିଏ ତାକୁ କେଉଁ କାରିଗର ଗଢ଼ିଛି ବୋଲି ବୁଢ଼ାଟି ନିଜେ ସେଇ ବୋଉଟିର ହାତଟିକୁ ଧରି ଅନୁଭବ କରିଛି ନେକ୍ସଟ କ'ଣ ଦେଲା ପିଲାମାନେ ଚାରି ନମ୍ବର ବୋଉଟି କି କିଏ ଶଙ୍ଖା ଖୋଜୁଥିଲା ଏବଂ ବୁଢ଼ା ପାଖରେ କି ଶଙ୍ଖା ଥିଲା ତ ବୋଉଟିର କେଉଁ ଶଙ୍ଖା ଖୋଜୁଥିଲା ରେ ବୋଉଟି ଶଙ୍ଖା ଖୋଜୁଥିଲା କ'ଣ ଆସମାନ୍ତରା ଶଙ୍ଖା କିଏ ଶଙ୍ଖା ପିଲାମାନେ ଆସମାନ୍ତରା ତ ଗୋଟିଏ ଆସମାନ୍ତାରା ହେଉଛି ଗୋଟିଏ ଶଙ୍ଖାର ନାଁ ତ ଆସମାନ୍ତାରା ଆସମାନ୍ତାରା ଗୋଟିଏ ହେଉଛି ଶଙ୍ଖା ଏଇ ଶଙ୍ଖାଟି କ'ଣ ବୋଉ ଖୋଜୁଥିଲା କିନ୍ତୁ ବୁଢ଼ା ପାଖରେ କ'ଣ କ'ଣ ଶଙ୍ଖା ଥିଲା ରେ ବୁଢ଼ା ପାଖରେ ଥିଲା ରଙ୍ଗଝିଲିରି ବଉଳ ଫୁଲିଆ ବିଛାମାଳିଆ ଚୂନ ଟିପି ଏଗୁଡ଼ାକ କ'ଣ ପିଲାମାନେ ଗୋଟିଏ ଗୋଟେ ଶଙ୍ଖାର ନାଁ ଯେଉଁଟାକି ସେଇ ବୁଢ଼ା ଗାଁ ଗାଁ ବୁଲି ବିକ୍ରି କରୁଥିଲେ ତ ବୁଢ଼ା ପାଖରେ ଏଇସବୁ ଶଙ୍ଖା ଥିଲା କିନ୍ତୁ ବୋଉ ସାହାନ୍ତିଙ୍କୁ କ'ଣ ପସନ୍ଦ ଥିଲା ବୋଉଟିକୁ ପସନ୍ଦ ଥିଲା ଆସମାନ୍ତାରା ଶଙ୍ଖା ନେକ୍ସଟ କ'ଣ ଦେଲା ପାଞ୍ଚ ନମ୍ବର ବୋଉଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି

ତ ସେଇ ଘରକୁ ଯେହେତୁ ପ୍ରଥମ କରି ସିଏ ଗଲା ତେଣୁ କ'ଣ ପିଲାମାନେ ସେ ଯେଉଁ ବୋହୂଟି ଥିଲା ବୋହୁଟି ସେ ବୁଢ଼ା ହାତରୁ କେବେ ଶଙ୍ଖା କିଣିନଥିଲା କି ପିନ୍ଧିନଥିଲା ଯେହେତୁ ବୁଢ଼ାଟି ପ୍ରଥମ ଥର ପାଇଁ ବୋଉଟିକୁ ଶଙ୍ଖା ପିନ୍ଧେଇଲା ପିଲାମାନେ ସେଥିପାଇଁ କ'ଣ ବୋହୁଟି ଲାଜ କରୁଥିଲା ତେଣୁ ସେ ଶଙ୍ଖା ପିନ୍ଧିବାକୁ ପ୍ରଥମେ ହାତ ବଢ଼େଇ ନଥିଲା ନେକ୍ସଟ କ'ଣ ଦେଲା ବୋଉଟି ହାତ ନ ଦେଖାଇବାରୁ ବୁଢ଼ାଟି କ'ଣ କହିଲା ବୋଉଟି ହାତ ନ ବଢ଼ାଇବାରୁ ବୁଢ଼ାଟି କ'ଣ କହିଲେ ରେ ବୁଢ଼ାଟି କହିଲା ମା' ମୋତେ ଲାଜ କରୁଛ ମୁଁ ପରା ତୋ ପୁଅ ପୁଅକୁ ମାଆ କ'ଣ ଲାଜ କରେ ବୋଲି ବୁଢ଼ାଟି ପଚାରିଲା ବୁଢ଼ା କ'ଣ ପଚାରିଲେ ରେ ବୋହୁକୁ ବୁଢ଼ା କହିଲା ମା ମୋତେ ଲାଜ କରୁଛ ମୁଁ ପରା ତୋ ପୁଅ ପୁଅ ପୁଅକୁ ମା ଲାଜ କରେ ନା ତ ବୁଢ଼ା ଏଇ କଥା ସେ ବୋହୂଟିକୁ କହିଲା ତ ବୁଢ଼ା କ'ଣ ରହିବ ମାନେ ବୁଢ଼ା ସେଇ ଯେଉଁ ବୋହୂଟି ଥିଲା ତାକୁ କ'ଣ ରେ ମାଆ ବୋଲି ସମ୍ବନ୍ଧନ କରୁଛି କ'ଣ ମାଆ ବୋଲି ସମ୍ବନ୍ଧନ କରିଛି ସେ ବୋଉଟି ମଧ୍ୟ ବୁଢ଼ାକୁ ପୁଅ ବୋଲି ସମ୍ବନ୍ଧନ କରିଛି ନେକ୍ସଟ କ'ଣ ଦେଲା ବୋଉର ହାତ ଦେଖି ଶଙ୍ଖାରୀ ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା ବୋଉର ସୁନ୍ଦର ସୁଢ଼ଳ ଗୋରା ହାତ ଦେଖି ବୁଢ଼ାକୁ ମନେ ହୋଇଥିଲା କି କେହି କାରିଗର ଠାକୁର ସେ ହାତକୁ ଗଢ଼ିଛି ତାହା ମଣିଷର ହାତ ନୁହେଁ କେହି ହାତଟିକୁ ନିଜ ହାତରେ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ଆଉ ରହିଲା ନାହିଁ ତାକୁ ଲାଗିଥିଲା ଯେପରି ତା'ର ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି সেইটার তো বুড়া কোণ সেই বোটির হাতটি দেখি পুরা মন মুগ্ধকর হয়ে যাই নেক্স কন পেন আঠ নর শঙ্খারি বুড়া প্রথমে বহু হাতের শঙ্খা পিন্দাইবাকি ভরসি পারু নি ভরসি লা কোণরে মানে ইচ্ছা করে পারু ন কারু নাই কিনা শঙ্খারি বুড়া যেতবে হাতের শঙ্খা পিন্দাই হাত বড়াইলা দেখা যে ঠাকুর বিন্দাণী গড়িপরি গোটি সুন্দর মুলায়ম শুন্ড ଗୋରା ତ କତକ ସୁକୁମାର ହାତ ତ ଏଇସବୁ କ'ଣ ପିଲାମାନେ ସେଇ ବୋଉଟିର ହାତକୁ ବର୍ଣ୍ଣନା କରାଯାଇଛି ସୁନ୍ଦର ମୁଲାୟମ୍ ସୁଢ଼ଳ ଗୋରା ତକତକ ହାତ ବୋଲି ସେ ହାତ ଏତେ ନରମ ଓ ନମନୀୟ ଥିଲା ଯେ ବୁଢ଼ା ତାର ରୁକ୍ଷ ଟାଁସା ମଳିନ ଅପରିଷ୍କାର ହାତରେ ସେଇ ସୁନ୍ଦର ହାତ ଦୁଇଟାରେ ଶଙ୍ଖା ପିନ୍ଧିବାକୁ ଭରସି ପାରୁନଥିଲା ତ ଶଙ୍ଖା ପିନ୍ଧିବାକୁ ଇଚ୍ଛା କରୁନଥିଲା କାହିଁକି ବୁଢ଼ାଟିର ଇଚ୍ଛା ଥିଲା କିନ୍ତୁ ପିଲାମାନେ କ'ଣରେ ସେମାନେ ତା'ର ସିଏ ଶଙ୍ଖା ପିନ୍ଧାଇ ପାରିବା ପାଇଁ ତାର ଭରସ ପାରୁନଥିଲା ଭରସ ପାରୁନଥିଲା ମାନେ କ'ଣ ପିଲାମାନେ ମାନେ ସେ ଯେଉଁ ହାତ ତାର ମଳି ନଥିଲା ଅପରିଷ୍କାର ଥିଲା ସେଥିପାଇଁ ସିଏ କ'ଣ ଟିକିଏ କୁଣ୍ଠାବୋଧ କରୁଥିଲା ସେଇଟା ପିନ୍ଧାଇବା ପାଇଁ ନେକ୍ସଟ କ'ଣ ଦେଲା ପିଲାମାନେ ନଅ ନମ୍ବର ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା ବୁଢ଼ା ଯେତେବେଳେ ବୋଉଟିର ସୁନ୍ଦର ହାତରେ ଶଙ୍ଖା ପିନ୍ଧାଇଥିଲା ସେତେବେଳେ ବୋଉଟିର ହାତ ବୁଢ଼ାର ରୁକ୍ଷ ଅପରିଷ୍କାର ହାତରେ ରହିଥିଲା ସେ ସୁନ୍ଦର ସୁକୋମଳ ହାତଟି ଧରିଥିବା ବେଳେ ବୁଢ଼ା ସୀମାହୀନ ଆନନ୍ଦରେ ଗଦଗଦ ହୋଇଯାଇଥିଲା ସେଇଟାରେ ସେଇ ମୁହୂର୍ତ୍ତରେ ହିଁ ସେ ତାର ଜୀବନର ସମସ୍ତ ସୁଖ ଓ ତୃପ୍ତି ପାଇଥିଲା ତ ଯେତେବେଳେ ଶଙ୍ଖାରୀ ବୁଢ଼ା ବୋଉଟିର ହାତଟିକୁ ଧରିଥିଲେ ସେତେବେଳେ ସିଏ କ'ଣ ସମସ୍ତ ତୃପ୍ତି ପାଇଯାଇଥିଲା ନେକ୍ସଟ କ'ଣ ଦେଲା ପିଲାମାନେ ଦଶ ନମ୍ବର ଦେଲା ଶଙ୍ଖା ପିଣ୍ଡାଇ ସାରି ବୁଢ଼ା ଦାମ୍ ନେଲା ନାହିଁ କାହିଁକି ଶଙ୍ଖା ପିଣ୍ଡାଇ ସାରି ବୁଢ଼ା ଦାମ୍ ନେଲା ନାହିଁ କାହିଁକିରେ কারণ বহুটিকু দেখা পরঠু বুড়া তাকে এত ভাল পাই বসিলা যে তা মা বলে সম্বন্ধন করে তো বুড়াটি সে বোহটি কোণ মা পোল সম্বন্ধন করে সেপি তার যুক্তি লা যে মাঠ ঠার পু কোণ কেমন দাম নিয়ে তো মা মা কোণি কাজ যদি করি বা পু যদি কোণি কাজ করব মা তাহলে মা কোণ পুব পয়সা মগে কিনে না সেপাটি যেহেতু বোহটি মা বলে সম্বন্ধন করে তেমন সে তা পয়সা নেই ନେକ୍ସଟ୍ କ'ଣ ଦେଲା ପିଲାମାନେ ଏଗାର ନମ୍ବର ବୁଢ଼ାଟି ସେଇ ଗାଁକୁ ଦୁଇ ତିନି ଦିନରେ ଥରକୁ ଥର ଆସେ କାହିଁକି କାହିଁକି ଆସେ ବୁଢ଼ାଟି ସେଇ ଗାଁକୁ ଦୁଇ ତିନି ଦିନରେ ଥରେ ଆସେ ବୁଢ଼ା ବୋଉଟିକୁ ଦେଖିବା ଦିନଠାରୁ ତା' ପ୍ରତି ଅହେତୁକ ସ୍ନେହ ମମତା ଶ୍ରଦ୍ଧାର ଡୋରରେ ବାନ୍ଧି ହୋଇଯାଇଥିଲା ବୋଉଟିକୁ ସେ ମା ବୋଲି ଭାବିଥିଲା ସମ୍ବନ୍ଧନ ମଧ୍ୟ କରିଥିଲା ବୋହୂଟିର ସୁନ୍ଦର ମୁହଁଟିକୁ ଦେଖିଲେ ଜୀବନର ସମସ୍ତ ସୁଖ ଓ ତୃପ୍ତି ତାକୁ ମିଳିଯିବ ବୋଲି ଭାବି ସେହି ସେ তার সেই মা কু দেখা লাগে বারম্বার গাঁ কু আসুগ কে আসুলে রে সেই বহুটি কু বা বোহ মাটি সে সমন্ধন করছে মা বলে তাকে দেখা পাই সে বারম্বার দুই তিন দিন ধরে গাঁ কু আস নেক্সট কন আসমান তারা শঙ্খা বুড়া কি পরিস্থিতরে ও কিপর টিয়ারি কলা বোহটির পছন্দ কন আসমান তারা আসমান তারখ্যা বোহটির পসন্দ বুড়া তা কিপর তো দেখা কিপর তে খরার প্রতিদিন খালি পাঁদে বাট চলা পাঁচ পি আদি বুড়ার দেহরে গলানাই তার গোড় হাত ফুলি গলা ও বুড়া কোণ হলা পিলা মানে জ্বর হয়ে গলা সে আপ ভালরে চালিপারাই তথাপি বহু কষ্টরে উঠি বসি বোহটি বরাদ করে আসমান তারা শঙ্খ্যা যেহেতু বোহটি সে মা বলে সম্বন্ধন করেছি যে মা গোটি কার্য করছি সেইপি কোণে পিলা মানে বুড়াটি আসমান সংখ্যা শঙ্খ্যা গলা। সেই তার রোগিণা দেহরে ଏଥିରେ ସେ ତାର ଷାଠିଏ ବର୍ଷର ଶଙ୍ଖାଗଡ଼ାର ଅଭିଜ୍ଞତାକୁ ଲଗାଇଦେଲା ତ ବୁଢ଼ାକୁ ଅଲରେଡ଼ି କ'ଣ ପିଲାମାନେ ମାନେ ଷାଠିଏ ବର୍ଷ ହୋଇଯାଇଛି ସେ ଯେଉଁ ଷାଠିଏ ବର୍ଷରେ ସେ ଯେଉଁ ପରିଶ୍ରମ କରି ଶଙ୍ଖା ତିଆରି କରିଥିଲା ସବୁ ପରିଶ୍ରମ ସବୁ ଜ୍ଞାନ ବୁଦ୍ଧି ଏଇ ଶଙ୍ଖା ତିଆରି କରିବାରେ ଲଗାଇ ଦେଲା ନେକ୍ସଟ କ'ଣ ଦେଲା ତେର ନମ୍ବର ସେଥର ବୁଢ଼ା ଡାକିଲା କିନ୍ତୁ ଭିତରୁ ଉତ୍ତର ଆସିଲା ନାହିଁ କାହିଁକି ସେଥର ବୁଢ଼ା ବୋଉ ପାଇଁ ଶଙ୍ଖା ନେଇ ଆସିଥିଲା ବୋଉକୁ ନିଜ ହାତରେ ପିନ୍ଧେଇ ଦେବ ବୋଲି কিন্তু বুড়া সবুর আসি যে ঠিয়া হয়ে ডাক দে বহুটি সেই সে সেদিন দৌডি আসে দিন সেটি ঠিয়া হয়ে যেতে ডাকলে শুনে তো বুড়াটি সবুদিন গোটিয়ে জায়গায় ছেড়া হয়েকি ভিতরক ডাক পক বহু মা বলি তো কেই ঘর ভিতর আসি যাতে কিন্তু যেতবে আসমান তারা শঙ্কা কি বুড়া আসিলা আউ কি আসলে না আসলে না কারণ বহুটি বিধবা হয়ে যাই তাৰ আও শংা দৰকাৰ ন বহুটিৰ ক' পানে স্বামীটিৰ মৃত্যু ঘটিলা তুমি মৃত্যু ঘটিলা বোলে ক' বহুটি বিধবা হৈ গ'ল তে সি শংখা পিন্ধিব নাই বুলি সেইপাই বাহিৰ আছিল নেক্সট ক'ৰ দিলুঢ়া নিজে নমৰি মা কু দেখিব আছিলা বুলি কয় উদ্দেশ্য কণ বুঢ়া কণপ কয়লা ৰে মনে মনে কয় বুঢ়া নিজে মই নমৰি যায় মা কু দেখিব আছিলে কাষকি এ কথা কাষকি কয় বুড়া অনেক বেলা ধরি বোহকে ডাকা ফলরে ভিতর বোহ শাশুদিনে বাহারি আসলে বুড়া পাই আসমান তারখ্যা আনিছি তেমন তাকে ডাকিদেবাই শাশুকে অনুরোধ গলা কিন্তু সে প্রথমে বোহকে ডাক্তার অরাজি হয়েছে মধ্য বুড়ার আকূল নদনক ভাঙি ন পারি ডাকি ডাকিলে তো সেই বোহর শাশুমাটি প্রথমে আসলে তো বুড়ার অনুরোধ ক্রমে বোহটি মধ্যে বাহু আসিছিল বোহ আসবু বুড়া দেখা বোহ দেহরে না ধড়ি শাড়ি নাই। দেহরে ধলা থান ললুগা পিধি যেহেতু বিধবা হয়ে যাই বোটির স্বামী মরি মৃত্যুবরণ করছি তেমক কোণ বউটি ধলা লুগা পিঁধি পাঁদরে পাউজি নাই কি হাতের শঙ্খা না লমী প্রতিমা বোহটির এপরি বেশ দেখি বুড়া দুঃখের নিয়প্রাণ হয়ে পড়িলা এবং সে নিজে ন মরি মা কু দেখি আসলা বলে কান্দি কান্দি কাল নেক্স কোণ দেম্বর পনেরো নম্বর দেলা বৌটির বর্তমান পরিদেয় কিপর লা ଯାହାକୁ ଦେଖି ବୁଢ଼ାଶଙ୍କାରୀ ନିଜକୁ ସମ୍ଭାଳି ପାରିଲା ନାହିଁ ଓ ବୋଉଟି ଦେଖିବାକୁ କିପରି ଥିଲା ରେ ବର୍ତ୍ତମାନ ବଉଟିର ବର୍ତ୍ତମାନ ପରିଦେୟ ଥିଲା ଗୋଟିଏ ଧଳା ଥାନ ଲୁଗା ଧଳା ଲୁଗା ପିନ୍ଧିଥିଲା ଲୁଗାରେ ନାଲି ଧଡ଼ି ନଥିଲା କି ଦକ୍ଷିଣୀ ପାଟ ସେ ପିନ୍ଧିନଥିଲା ବୋଉର ଏପରି ରୂପ ଦେଖି ବୁଢ଼ାଶଙ୍କାରୀ ନିଜକୁ ସମ୍ଭାଳି ପାରିଲା ନାହିଁ ନେକ୍ସଟ୍ କ'ଣ ଦେଲା ଷୋହଳ ନମ୍ବର ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୁନା କରିଦେଲା କାହିଁକି ବୁଢ଼ା ଯେଉଁ ଶଙ୍ଖା ଆଣିଥିଲା ସେଟା ବାହାରେ କ'ଣ ପାଇଁ କଚାଡ଼ି ଦେଲା ଫିଙ୍ଗିଦେଲା ବହୁର ବିଧବା ରୂପ ଦେଖି ବୁଢ଼ା ମନରେ ଗଭୀର ଦୁଃଖ ଆଣିଥିଲା ସେ ଦୁଃଖରେ ମିୟମ୍ରାଣ ହୋଇ ନିଜେ ନ ମରି କାହିଁକି ତାକୁ ଦେଖିବାକୁ ଆସିଲା ବୋଲି ନିଜକୁ ଅନେକ ଧିକ୍କାରୀ କଲା ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବଡ଼ ସରଦାରେ ତା ମା ପାଇଁ ନିଜ ହାତରେ ଗଢ଼ିଥିବା ଆସ୍ମାନ୍ତାର ଶଙ୍ଖା

ଚୁନା ଚୁନା ବା ଭାଙ୍ଗିଦେଲା ଚୁନା କରିଦେଲା ନେକ୍ସଟ ତ ସରିଲା ପିଲାମାନେ ଆଜି ଆମେ କ'ଣ ଆଲୋଚନା କଲେ ଆଜି ଆମେ ଆଲୋଚନା କଲେ ଗୋଟିଏ ସୁନ୍ଦର ଗଳ୍ପର ପ୍ରଶ୍ନ ଉତ୍ତର ଯିଏକି ବୁଢ଼ା ଶଙ୍ଖାରୀ ତ ଶଙ୍ଖାରୀ ବୁଢ଼ା ଗୋଟିଏ ବୋହୂକୁ ତାର ମା' ବୋଲି ସମ୍ବନ୍ଧନ କରିଛି ଯିଏକି ଆସମାନ୍ତାର ଶଙ୍ଖା ପିନ୍ଧିବା ପାଇଁ ଇଚ୍ଛା କରିଦେଲା କିନ୍ତୁ ସିଏ ପିନ୍ଧି ପାରିନଥିଲା କିନ୍ତୁ ବୁଢ଼ାଟି ମଧ୍ୟ ଆସମାନ୍ତରା ଶଙ୍ଖା ତାର ମା ହାତରେ ପିନ୍ଧାଇ ପାରିନଥିଲା ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିକୁ ପିଲାମାନେ ଆମେ ଆଲୋଚନା କଲେ তো এইপর ভাবে ভিডিও দেখাপি আমার এসপি আমার কাইক করত সেয়ার করু যদি এবার পর্যন্ত চ্যানেলটি সবসক্রাইব করে নাহলে জলদি শীঘ্র শীঘ্র সবসক্রাইব করু এইপর ভিডিও দেখাপি পিলা মানে কিছু অসুবিধা না আপনার মানে এইপরি ভিডিও দেখুন এবং পরীক্ষার ভালো নম্বর রাখত পরীক্ষা পাখাপাখি যেতবে একজাম পাখা পাখি আসব একজাম পাখা পাখি আসলে আমি প্রতি সবজেক্টর ପ୍ରତି ହିଷ୍ଟ୍ରି ହେଉ ଜୋଗ୍ରାଫି ହେଉ ଏମ ଆଇଲ୍ ହେଉ ଇଂଲିଶ୍ ହେଉ ପ୍ରତି ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଦେବା ଏବଂ ପୁଣି ଥରେ ପ୍ରାକ୍ଟିସ୍ କରିବା ତ ଥ୍ୟାଙ୍କ ୟୁ ଫର୍ ୱାଚିଂ